ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରୋଷେଇ ସେୟାର କରିବି, ଯାହାର ନାଁ ହେଲା ଭେଣ୍ଡି ଫ୍ରାଏଡ଼୍ ରାଇସ୍। ଭେଣ୍ଡି ଫ୍ରାଏଡ଼୍ ରାଇସ୍ ବହୁତ ହି ଟେଷ୍ଟି, ଆଉ ତିଆରି କରିବାର ପ୍ରୋସେସ୍ ମଧ୍ୟ ଏକଦମ୍ ସିମ୍ପଲ। ୟାକୁ ପିଲାମାନେ ମଧ୍ୟ ବହୁତ ଭଲ ପାଆନ୍ତି, ସେଥିପାଇଁ ପିଲାଙ୍କ ଲଞ୍ଚ ବକ୍ସରେ ମଧ୍ୟ ଏକଦମ୍ ଝଟପଟ ବନେଇକି ୟାକୁ ଆପଣ ଦେଇପାରିବେ। ତେବେ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଭେଣ୍ଡି ଫ୍ରାଏଡ଼୍ ରାଇସ୍ର ରେସିପି। ଏହି ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଆମକୁ ଦରକାର 7-8 ଏକଦମ କଅଁଳିଆ ଭେଣ୍ଡି। ଭେଣ୍ଡିକୁ ପ୍ରଥମେ ଭଲ ଭାବରେ ପାଣିରେ ଧୋଇ ନେବେ, ତାପରେ ତାକୁ ପୋଛି ସାରିଲା ପରେ ଏକଦମ ଛୋଟ ଛୋଟ କରିକି କାଟି ନେବେ। ଏ କଅଁଳିଆ ଭେଣ୍ଡିରେ ଆମର ଫ୍ରାଏଡ଼୍ ରାଇସ୍ଟା ବହୁତ ଟେଷ୍ଟି ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏକଦମ ଛୋଟ ଛୋଟ କରିକି ମୁଁ ଭେଣ୍ଡିକୁ କାଟି ନେଇଛି। କଟା ଭେଣ୍ଡିକୁ ଆମେ ସାଇଡ଼୍ରେ ରଖିବା, ଆଉ ଆମେ ଏଇ ଫ୍ରାଏଡ଼୍ ରାଇସ୍ ପାଇଁ ଗୋଟେ ସ୍ପେଶାଲ ମସଲାଟେ ପ୍ରସ୍ତୁତ କରିବା। ଏ ସ୍ପେଶାଲ ମସଲା ପାଇଁ ଆମକୁ ଆବଶ୍ୟକ 2 ବଡ଼ ଚାମଚ ଭଜା ହୋଇଥିବା ସୋଲା ବୁଟ, ଯାହାର କି ଚୋପା ଛଡ଼ା ହୋଇଛି। ଏଇ ଡାଲିଟା ମାର୍କେଟରେ ଚଟଣି ଡାଲି ବା ଡାଲିଆ ବୋଲି ଆସୁଛି। ଯଦି ଆପଣଙ୍କ ଘରେ ଏଇ ଡାଲିଟା ନଥିବ, ତାହେଲେ ଭଜା ବାଦାମ ମଧ୍ୟ ୟୁଜ୍ କରିପାରିବେ। ତା ସାଙ୍ଗରେ ମୁଁ ଏଠି ଆଡ଼୍ କରୁଛି 1/2 ଚାମଚ ଗୋଟା ଧନିଆ, ଫ୍ଲେଭର ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତା ସାଙ୍ଗରେ ବର୍ତ୍ତମାନ ଆମେ ଏଥିରେ ଟେଷ୍ଟ ଅନୁସାରେ ନାଲି ଲଙ୍କାର ଗୁଣ୍ଡ ଆଡ଼୍ କରିବା। ଏଥିରେ ଏସବୁ ଜିନିଷ ପକାଇ ସାରିଲା ପରେ ମୁଁ ଏଠି ପକାଉଛି 4-5 ଚୋପା ଛଡ଼ା ହୋଇଥିବା ରସୁଣ। ବାସ୍ ଏଇଥିରେ ଆଉ କିଛି ଆଡ଼୍ କରିବା ଦରକାର ନାହିଁ, ଏମିତି ଶୁଖିଲା ପାଉଡ଼ର କରିକି ଗୁଣ୍ଡ କରିନେବେ। ତ ଏଠି ଆମର ଏଇ ମସଲା ଗୁଣ୍ଡଟା ରେଡ଼ି ହୋଇଗଲା। ଏଥିରେ ଆମର ଫ୍ରାଏଡ଼୍ ରାଇସ୍ଟା ବନିବ, ବହୁତ ହି ଟେଷ୍ଟି ଲାଗିବ। ୟାକୁ ଆମେ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ବନେଇବା ଆମର ଭେଣ୍ଡି ଫ୍ରାଏଡ଼୍ ରାଇସ୍। ସେଥିପାଇଁ କଡ଼େଇ ଗରମ କରିକି ମୁଁ ଏଠି ଆଡ଼୍ କରୁଛି 2 ଚାମଚ ତେଲ। ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା କାଟିକି ରଖିଥିବା ଭେଣ୍ଡି। ଭେଣ୍ଡିକୁ ଆମେ ଜଷ୍ଟ 1-2 ପାଇଁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିନେବା। ଭେଣ୍ଡିକୁ ତେଲ ସାଙ୍ଗରେ ଭାଜିଲା ବେଳେ 1 ଚାମଚ ଲୁଣ ଆଉ ଟିକିଏ ହଳଦୀ ପକାଇକି ମଧ୍ୟ ଭାଜିନେବା। ଏଥିରେ ଭେଣ୍ଡିର ଟେଷ୍ଟ ଫିକା ଲାଗିନଥାଏ। ଯଦି ଆପଣ ସକାଳୁ ସକାଳୁ ଏଇ ରେସିପିଟା ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଆଗରୁ ଭେଣ୍ଡିକୁ ଫ୍ରାଏ କରିକି ଏବଂ ମସଲାକୁ ଏମିତି ଗୁଣ୍ଡ କରିକି ରଖିପାରିବେ। କେବଳ ରାଇସ୍ ଯଦି ଆପଣ ସକାଳୁ ସକାଳୁ ବନେଇଦେବେ, ଏଇ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଜଷ୍ଟ 2 ହିଁ ଟାଇମ୍ ଲାଗିବ। ଭେଣ୍ଡି ଆମର ଅଳ୍ପ ଟିକିଏ ଫ୍ରାଏ ହୋଇଗଲାଣି, ୟାକୁ ଆଉ ବେଶୀ ଭାଜିବା ଆବଶ୍ୟକ ନାହିଁ। ଗୋଟେ ପ୍ଲେଟ୍ରେ ଆଡ଼େଇକି ତାକୁ କାଢ଼ିଦେବା। ଏବେ ଆମେ ସେ ସେମ୍ କଡ଼େଇରେ ବନେଇବା ଫ୍ରାଏଡ଼୍ ରାଇସ୍, ସେଥିପାଇଁ ଆଉ 1 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲା ପରେ ଫୁଟଣ ପାଇଁ 1/4 ଟିସ୍ପୁନ୍ ସୋରିଷ ପକାଇବା, ତାପରେ 1/4 ଟିସ୍ପୁନ୍ ଜିରା ପକାଇବା। ଏଇଥିରେ ମୁଁ ବାକି ଯାହା ସବୁ ଆଡ଼୍ କରୁଛି, ଯଦି ଆପଣଙ୍କ ପାଖରେ ଥିବ ତ ପକାନ୍ତୁ, ନହେଲେ ତ ନ ପକାଇଲେ ଚଳିବ। ଏଠି ମୁଁ ପକାଉଛି ବିରି ଡାଲି ଆଉ ବୁଟ ଡାଲି, ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ଟ୍ରାଏ କରନ୍ତୁ ଯଦି ଘରେ ଅଛି ତାହେଲେ ପକାଇବା ପାଇଁ। ତାପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ 4-5 କାଜୁକୁ ମଝିରୁ ଫାଳ କରିକି ପକାଇ ନେଇଛି। କାଜୁ ବଦଳରେ ଆପଣ ଚାହିଁଲେ ଗୋଟା ବାଦାମ, ମାନେ ଆମର ଯେଉଁ ଚିନା ବାଦାମ ଅଛି ନା, ତାକୁ ବି ପକାଇ ପାରିବେ। ଆଉ ବାଦାମକୁ ଟିକିଏ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ, ଯାହାଫଳରେ କି ବାଦାମଟା କଞ୍ଚା ଲାଗିବନି, ବହୁତ ହି ବଢ଼ିଆ କୁଡ଼ୁମୁଡ଼ିଆ ଲାଗିବ। ତାପରେ ଏଥିରେ ଆମେ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ପକାଇକି ଟିକିଏ ସମୟ ପାଇଁ ଭାଜିଦେବା। ଏବେ ମୁଁ ଏଥିରେ ଆଡ଼୍ କରୁଛି 1 କଟା ପିଆଜ। ପିଆଜକୁ ଟିକିଏ ସମୟ ପାଇଁ ଆମେ ଫ୍ରାଏ କରିବା, ବେଶୀ ଭାଜିବା ଦରକାର ନାହିଁ। ବର୍ତ୍ତମାନ ସେଥିରେ ମୁଁ 1 ଛୋଟ ସାଇଜ୍ର ଟମାଟରକୁ କାଟିକି ଆଡ଼୍ କରିନେଇଯାଉଛି। ମାତ୍ର 1 ମିନିଟ୍ ପାଇଁ ଟମାଟୋ ଆଉ ପିଆଜକୁ ଭାଜି ସାରିଲା ପରେ ସେଥିରେ ମୁଁ ଆଡ଼୍ କରୁଛି ଭାଜି ରଖିଥିବା ଭେଣ୍ଡି। ଭେଣ୍ଡି ଆଡ଼୍ କରିସାରିଲା ପରେ ତାକୁ ଆମେ ପୁଣି ତାକୁ ଭାଜିଦେବା ଟିକିଏ। ଏବେ ଆମେ ଆଞ୍ଚକୁ ଏକଦମ ସ୍ଲୋ କରିଦେବା ଆଉ ଶୁଖିଲା ମସଲା ସବୁକୁ ଆଡ଼୍ କରିବା। ପ୍ରଥମେ ପକାଇବା ହଳଦୀ ଗୁଣ୍ଡ 1/4 ଟିସ୍ପୁନ୍, ତାପରେ ଏଥିରେ ପକାଇବା 1 ଛୋଟ ଚାମଚ ଗରମ ମସଲା ଗୁଣ୍ଡ କିମ୍ବା କିଚେନ୍ କିଙ୍ଗ ମସଲା, କିମ୍ବା ଆପଣଙ୍କ ପାଖରେ ଯଦି ପାଓଭାଜି ମସଲା ଅଛି ସେଇଟା ବି ଆପଣ 1 ଚାମଚ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ୟାକୁ ଆମେ ଭଲକି ଗୋଳେଇ ନେବା। ଏଠି ଆମର ଫ୍ରାଏଡ଼୍ ରାଇସ୍ ପାଇଁ ଭେଣ୍ଡି ମସଲା ରେଡ଼ି ହୋଇଗଲା। ଏବେ ମୁଁ ଏଥିରେ ପକାଇ ନେବି ପୂର୍ବରୁ ବନେଇକି ରଖିଥିବା ଅରୁଆ ଭାତ। ଉଷୁନା ଭାତକୁ ଛାଡ଼ି ଦେଇକି ଯେକୌଣସି ଅରୁଆ ଭାତ ଏଥିରେ ଆପଣ ପକାଇ ପାରିବେ। 2 କପ୍ ମୁଁ ଏଠି ପକାଉଛି। ଏବେ ଆମେ ଭେଣ୍ଡି ଫ୍ରାଏଡ଼୍ ରାଇସ୍ ପାଇଁ ସ୍ପେଶାଲ ମସଲା, ଯାହାକି ଆମେ ଗୁଣ୍ଡ କରି ରଖିଥିଲେ, ତାକୁ ଆମେ ସବୁ ଏଥିରେ ଆଡ଼୍ କରିନେବା। ଏସବୁ ପକାଇ ସାରିଲା ପରେ ଆମେ ଫ୍ରାଏଡ଼୍ ରାଇସ୍କୁ ଭଲ ଭାବରେ ଗୋଳେଇ ନେବା ଆଉ ଆଞ୍ଚକୁ ହାଇ ଟୁ ମିଡ଼ିୟମ୍ ରଖିକି ମାତ୍ର 1 ମିନିଟ୍ ପାଇଁ ଏପଟ ସେପଟ କରିନେବା। ଦେଖନ୍ତୁ
मात्र 4-5 मिनिट भितर आमर फ्राइड राइस बनी जाइछि। आ एही फ्राइड राइस खायापे बहुत ही टेस्टी हेछि। आशा करछि आपण माने मध्य एही वीडियो देखिके एक्जाक्टली एही प्रोसेस रे भेंडी फ्राइड राइस को बनेबे। आ केमिति लागिला मते कमेंट रे निश्चय जणेबे। लास्ट रे मुइ थरे ऐड करनी जाउछि धनिया पत्र। भेंडी फ्राइड राइस खाइबा तो बहुत बढ़िया लगे। या को मो पुआ टिफिन नवापाई मध्य बहुत भल पाए। से प्राय समय रे स्कूल को मुझे टिफिन रे दे थाए। आपण माने मध्य आपण को पिला को थरे इंट्रोड्यूस करंतु। आ ए खाइबाटा बहुत ही इजी आ बहुत ही टेस्टी ता सहित तो हेल्दी मध्य। तो पिला माने को केमिति लागिला मते निश्चय यार फीडबैक ते देबे। आ जदी आपण माने को ए वीडियो डा भल लागिला लाइक करबे शेयर करबे चैनल ले नुवा देखुतिले सब्सक्राइब निश्चय करनेबे।